ପ୍ରଭୁଙ୍କର ଦୟା ହେଲା, ଆସିଲି ଆଉ ଦେଖିଲି ଆଉ ଦର୍ଶନ କଲି ଆଉ ଭଲ ଦେଖିଲି। ଆଉ ମୋର ଇଚ୍ଛା ଥିଲା କେମିତି ପ୍ରଭୁଙ୍କୁ ଦେଖିବି, ଆସିପାରୁନି ଚାଲିପାରୁନି, ସେଇ ଘରେ ଜଗନ୍ନାଥ ବସେଇଛି ତାଙ୍କୁ ହିଁ ପୂଜା କରୁଛି। ଆଉ ପ୍ରଭୁଙ୍କର ଦୟା ହେଲା, ଆସିଲି ଆଉ ଦେଖିଲି ଆଉ ଦର୍ଶନ କଲି। ଏଇ ଦୟା ରଖିଥିବେ ମୋ ଗୋଡ଼ ହାତ କେମିତି ଚଳୁଥିବ, ଭଗବାନ ମୋତେ କେମିତି ନେଇଯିବେ, କେତେ ଡାକୁଥିଲି ମୁଁ କେମିତି ପ୍ରଭୁଙ୍କୁ ଯିବି ଟିକେ ଦର୍ଶନ କରିବି, ଆଉ ଆସିପାରୁନି ବାବା କ'ଣ କରିବି, ମୋର ଏଇଠି ଘର ବାସେଳି ସାହିରେ ବାପ ଘର, ଖୁଣ୍ଟିଆ ସାହିରେ ଶାଶୁ ଘର, ଆଉ କ'ଣ କରିବି କହ।